ନିଶ୍ଚିତ ଭାବରେ ହାରିଛି, ତା କଂଗ୍ରେସ ହାର ସଂଖ୍ୟା କମିଛି, ତାକୁ ଆମେ ତର୍ଜମା କରିବୁ। ମୁଁ ଗତକାଲି ଆମ ଯେଉଁ ଓଡ଼ିଶା ଇନଚାର୍ଜ ତାଙ୍କ ସହିତ ବି ଆଲୋଚନା କରିଥିଲି, ସେ ବି ଫୋନ୍ କରିଥିଲେ, ଆମେ ତାକୁ ସମୀକ୍ଷା କରିବୁ। ଗଲା ନିର୍ବାଚନରେ ଆମେ ଯେଉଁ ହାରିଲୁ ଆମେ ସମୀକ୍ଷା କରିନୁ, ଯାହାଦ୍ୱାରା କି ଆମର ଭୁଲଟା କେଉଁଠି ରହୁଛି, ଆମର କ'ଣଠେ କେଉଁଠି ଅଟକି ଯାଉଛି, ଆମ ମ୍ୟାଜିକ୍ କାହିଁକି ହେଇପାରୁନି, ତାକୁ ଆମେ ଅନୁଧ୍ୟାନ କରିବା ଆବଶ୍ୟକତା ଥିଲା, ବର୍ତ୍ତମାନ ଅନୁଧ୍ୟାନ କରିବୁ। ପ୍ରାର୍ଥୀ ଆମର ପ୍ରାର୍ଥୀ ତିନୋଟି ଯାକ ପ୍ରାର୍ଥୀରେ ନମ୍ବର ୱାନ୍ ପ୍ରାର୍ଥିନୀ, ଏବଂ ଆମ ପ୍ରାର୍ଥିନୀ ଆମର ରାଲି ସମସ୍ତଙ୍କଠୁ ଭଲ ହୁଏ, ଆମର ମିଟିଂ ସମସ୍ତଙ୍କଠୁ ଭଲ ହୁଏ, କିନ୍ତୁ ଆମର ଯେଉଁ ହିସାବରେ ପଇସା ଖର୍ଚ୍ଚ କରିବାର କଥା, ବିଜେପି ବିଜେଡ଼ି ଯେଉଁ ହିସାବରେ ପଇସା ଖର୍ଚ୍ଚ କରିଛନ୍ତି ଆମେ କିଛି ନୁହଁ। ଆମର ବାସ୍ତବିକ କ୍ଷେତ୍ରରେ ଆମକୁ ଦଳ ମାତ୍ର 20 ଲକ୍ଷ ଟଙ୍କା ଦେଇଥିଲା, ଆମେ ସେଇ ହିସାବରେ ଆମେ ଖର୍ଚ୍ଚ କରିଛୁ। ତ ପ୍ରତ୍ୟେକ ଜାଗାରେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ, ବିଜୁ ଜନତା ଦଳର ସେଠି ପଡ଼ିକିରି ରହିଲେ, ଗୋଟେ ଗୋଟେ ପଞ୍ଚାୟତରେ 4 ଜଣ MLA ଗୋଟେ ମନ୍ତ୍ରୀ ଏହି ହିସାବରେ ପଡ଼ିକିରି ରହିଲେ, ଯାହାଦ୍ୱାରା କି ସେମାନେ ବିଜୟ ହେଲେ। କି ଆମର ରଣନୀତି ନିଶ୍ଚିତ ଭାବରେ ଅଭାବ ରହିଛି, ଆମେ ହାରିବାଟାକୁ ସ୍ୱୀକାର କରିବାକୁ କ'ଣ ଅସୁବିଧା ଅଛି? ନିର୍ବାଚନ ଯେଉଁମାନେ ଯାଇଥିଲେ ଭଲ ଭଲ ହୋଟେଲରେ ରହିଲେ, ଆଉ କ'ଣ ପ୍ରଚାର ହେଲେ କ'ଣ ନାହିଁ ମୁଁ ତା ଭିତରେ କହିପାରିବିନି, କାରଣ ଯେଉଁମାନେ ସିନିୟର ଯାଇଥିଲେ ସେମାନେ ଯଦି ପଞ୍ଚାୟତ ଦାୟିତ୍ୱ କିଏ ନେଇଥାନ୍ତେ କ'ଣ ହେଇଥାନ୍ତା, ଭିନ୍ନ ହେଇଥାନ୍ତା। ଯିଏ ଗଲା ଦିନେ ଦୁଇ ଦିନ, ଯିଏ ଗଲା ଗୋଟେ ଦିନ ଦିନେ ରହିଲା, ଶାନ୍ତିରେ ଖାଇ ପିଇକିରି ବୁଲ ଦେଇକିରି ପଳେଇ ଆସିଲେ, ସେଇଟା ଗୋଟେ କଥା କି? ଯିଏ ଯାଇଥାନ୍ତେ ଯଦି 8 ଦିନ 10 ଦିନ ପଡ଼ିକି ରହିଥାନ୍ତେ ତାହେଲେ କିଛିଟା ଗୋଟେ ହେଇଥାନ୍ତା, ଦଳ ବି ସେପରି ଭାବରେ ଖର୍ଚ୍ଚ କରିବାର ବି ଥିଲା, ଦଳ ବି ସେଠି 2-4 କୋଟି 5 କୋଟି ଖର୍ଚ୍ଚ କରିଥାନ୍ତା, ତାହେଲେ ଏ ପରିସ୍ଥିତି ହେଇନଥାନ୍ତା। ଆମେ ସଜାଗ ହେଲୁ, ଆମକୁ ଏଇଟା ଶିଖିଲୁ, ଆମେ ଚିହ୍ନିଲୁ, ଜାଣିଲୁ ଯେ ଆଗାମୀ ଦିନରେ ଆମେ କ'ଣ କେମିତି କରିବୁ, ତାପରେ ଆମର ବୈଠକ ହେବ, ବୈଠକରେ ନିଷ୍ପତ୍ତି ନିଆଯିବ ନିଶ୍ଚିତ ଭାବରେ। ଆଉ ଅନ୍ତର୍ଘାତୀ କାର୍ଯ୍ୟକଳାପ ନହେଲେ କଂଗ୍ରେସ ହାରୁଛି କେମିତି? କିଏ କରିଥିବେ, କ'ଣ ହେଇଥିବ, ମୁଁ ତାପରେ ମୁଁ ପୁରା କହିଲି ଆପଣଙ୍କୁ, ଏହାପରେ ଆଲୋଚନା କରାଯିବ, ଦଳ ଆଲୋଚନା କରିବ, ଦଳ ଆଲୋଚନା କରିକି ନିଷ୍ପତ୍ତି ନେବ। ନିରଞ୍ଜନ ପଟ୍ଟନାୟକକୁ ହଟେଇବା ପାଇଁ କି କଂଗ୍ରେସ ଅନ୍ୟଠୁ ପଇସା ଖାଇକିରି କି କ'ଣ ପାଇଁ ଅନ୍ତର୍ଘାତୀ ହେଇଛି, ସେଇଟା ଆମେ ଆଲୋଚନା କରିବୁ। ଆମକୁ 2024ରେ ଆପଣ ଖାଲି 2 ମାସ ଅପେକ୍ଷା କରନ୍ତୁ, AICC ମିଟିଂ ସରୁ, ଆପଣ 2 ମାସ ଅପେକ୍ଷା କରନ୍ତୁ, କଂଗ୍ରେସର କେଉଁ ପରିସ୍ଥିତି କଂଗ୍ରେସକୁ କରାଯାଉ। ଆରେ ମଧ୍ୟପ୍ରଦେଶ କୋର୍ଟ ଜିତିଲା, ଆମ ଓଡ଼ିଶା ରାଜ୍ୟ କଥା କୁହ, ନିଜେ ବଞ୍ଚିଲେ ବାପା ନା, ଆମର ତ ସେଟା ଠିକ୍ ନାହିଁ, ଆମେ ତମର ବେଶୀ କଥା।